ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଛୋଟ ମାଛ ବେସର ବନେଇ ଦେଖାଇବି। ତେବେ ଚାଲନ୍ତୁ ଦେଖିବା ଛୋଟ ମାଛ ବେସର ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 500 ଗ୍ରାମ ଛୋଟ ମାଛକୁ ଭଲ ଭାବରେ ଧୋଇ ଲୁଣ, ହଳଦୀ ଓ ଲେମ୍ବୁ ରସ ଅଧା ଚାମଚ ପକାଇ ଗୋଳାଇ ରଖିଛି। ମୁଁ ଏଠି 2ଟି କଟା ପିଆଜ, 2ଟି କଟା ଟମାଟୋ, ଲୁଣ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ ଓ 3ଟି କଞ୍ଚା ଲଙ୍କା କାଟି ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ଚାଲନ୍ତୁ ଏବେ ଆମେ ବେସର ପ୍ରସ୍ତୁତ କରିବା। ସୋରିଷ 4 ଚାମଚ, ଜିରା 3 ଚାମଚ, ଗୋଟିଏ ବଡ଼ ରସୁଣ, ଶୁଖା ଲଙ୍କା 4ଟି ନେଇ ଅଧା କପ୍ ପାଣି ଦେଇ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ବେସର ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସରେ ପ୍ୟାନ୍ ବସାଇବା, ତେଲ ଗରମ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହୋଇଗଲାଣି। ଏବେ ଆମେ ଗୋଳାଇ ରଖିଥିବା ମାଛକୁ ପକାଇ ଭାଜିବା। ଦେଖନ୍ତୁ, ସବୁ ମାଛ ଗୁଡ଼ିକ ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ଏବେ ଆମେ କରେଇ ବସାଇ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ପଞ୍ଚଫୁଟଣ ପକାଇ ଭାଜିବା। ଫୁଟଣ ଫୁଟିଗଲାଣି। ଆମେ ଏବେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଟିକେ ଭାଜି ହୋଇଗଲାଣି। ବର୍ତ୍ତମାନ ଭୃସଙ୍ଗ ପତ୍ର ପକାଇବା। ଏବେ କାଟି ରଖିଥିବା ପିଆଜକୁ ପକାଇ ଭଲକି ଭାଜିବା। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଟମାଟୋକୁ ପକାଇଦେବା। ଟମାଟୋରେ 2 ଚାମଚ ଲୁଣ ଦେଇ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଟମାଟୋ ଅଳ୍ପ ସିଝି ଆସିଲାଣି। ଆଉ 1 ମିନିଟ୍ ଘୋଡ଼ାଇ ରଖିବା, ପୁରା ସିଝିଯିବ। ଏବେ ଆମର ଟମାଟୋ ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ବାଟି ରଖିଥିବା ବେସରକୁ ପକାଇ ନେବା। ସେଥିରେ ହଳଦୀ ଗୁଣ୍ଡ 2 ଚାମଚ, ମରିଚ ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ଦେଇ ଅଳ୍ପ ଭାଜିବା। ବେସରକୁ ବେଶୀ ଭାଜିବାନି। ବେଶୀ ଭାଜିଦେଲେ ଏହା ପିତା ଲାଗିବ। ଏବେ ଆମେ 1 ଗ୍ଲାସ୍ ପାଣି ଦେବା। ଭଲ ଭାବରେ ଗୋଳାଇ ନେବା। ପୂର୍ବରୁ ଆମେ ଟମାଟୋରେ ଲୁଣ ଦେଇଥିଲେ, ଏବେ ଆମେ ସ୍ୱାଦ ଅନୁସାରେ କମ୍ ଲୁଣ ପକାଇବା। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେସର ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ମାଛକୁ ପକାଇଦେବା। ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ବେସର ପ୍ରସ୍ତୁତ ହୋଇଗଲାଣି। ଏହା ଦେହ ପାଇଁ ବହୁତ ହିତକର ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଏହି ରେସିପିକୁ ଆପଣମାନେ ଘରେ ବନାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।